ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ନିହାତି ଭାବରେ ଭଲରେ ଥିବେ। ବ୍ୟାକଗ୍ରାଉଣ୍ଡ ଜିନିଷକୁ ପୁରା ଇଗ୍ନୋର କରନ୍ତୁ, ପୁରା ଗନ୍ଧିଆ ହେଇକି ପଡ଼ିଛି। ତ ଆଜି ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ନେଇ ଆସିବି, ତାକି ଆପଣମାନେ ମୋ ବିଷୟରେ ଭଲସେ ଜାଣିପାରନ୍ତୁ। ଆଣ୍ଡ ମୋତେ ମାନେ ଲଙ୍ଗ୍ ଭିଡ଼ିଓ କରିବାରେ ମାନେ ମୁଁ ଭଲସେ ଜାଣିନି, ସେଇଥିପାଇଁ କ୍ୟାମେରାକୁ ନ ନେଇ ମୁଁ ଏଠିକି ଅନଉଛି। So please ignore this and ଚାଲନ୍ତୁ ମୋ ବିଷୟରେ ଜାଣିବା। ମୋ ନାଁ ହେଉଛି ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ। ଆଣ୍ଡ ମୁଁ ଏବେ ଜାଣିବା ମୋ ଫ୍ୟାମିଲି ବିଷୟରେ। ମୋ ଫ୍ୟାମିଲିରେ ରୁହନ୍ତି ମୋ ମାନେ ଆମର ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ବହୁତ ସାରା ଲୋକ, ଆପଣମାନେ ଜାଣିଥିବେ। ପ୍ରଥମେ ମୁରବୀରୁ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ମୋ ବାବା। ବାବା ତ ବାବାଙ୍କର ଆକ୍ସିଡେଣ୍ଟରେ ବାବା ନାହାନ୍ତି, ଲାଇକ୍ 10 ମନ୍ଥସ୍ ଭଳିଆ ହେଇଗଲାଣି। ତାପରେ ଆମର ମମି ଆଣ୍ଡ ମୋ ବଡ଼ ଭାଇ, ମୋର ଦୁଇଟା ଦାଦା ଅଛନ୍ତି ଆଉ ଦୁଇଟା ଖୁଡ଼ି ଆଣ୍ଡ ତାଙ୍କର ବଚ୍ଚେ ପାର୍ଟି, ମାନେ ମୋ ମଝିଆ ଦାଦାଙ୍କର ଦୁଇଟା ଝିଅ ଆଣ୍ଡ ମୋ ସାନ ଦାଦାଙ୍କର ଗୋଟେ ପୁଅ। ଆପଣମାନଙ୍କୁ ନିହାତି ତାଙ୍କୁ ମାନେ ମୋ ବ୍ଲଗ୍ରେ ନିହାତି ଆଣିବି, ଆପଣମାନେ ନିହାତି ଦେଖିବେ। ଏବେ ଜାଣିବା ମୁଁ ପଢ଼ୁଛି କ'ଣ। ମୁଁ ଏବେ ନର୍ସିଂ କରୁଛି, ସେଇଟା ବି ଜିଏନ୍ଏମ୍ ନର୍ସିଂ, ଓଡ଼ିଶା ନର୍ସିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାନ୍ଦଳଗଡ଼ାରେ। ମୋର ଏବେ ଜିଏନ୍ଏମ୍ ଥାର୍ଡ଼ ଇୟର୍, ଏ ବର୍ଷ ସରିଯିବ। ତ ମୁଁ ଏଇଆ ହିଁ ପଢ଼ିଛି, ମାନେ ପଢ଼ୁଛି, କଣ୍ଟିନ୍ୟୁ ଷ୍ଟଡ଼ି କଣ୍ଟିନ୍ୟୁ। ଏବେ ଚାଲନ୍ତୁ ମୁଁ ମୋ ବିଷୟରେ କହିବି ଆପଣଙ୍କୁ। ମାନେ ମୋ ବିଷୟରେ ତ ହିଁ ଏଇ ଭିଡ଼ିଓଟା, ମୁଁ ବହୁତ ସାରା ଜିନିଷ ମୋ ବିଷୟରେ ହିଁ କହିଛି। ବାକି ମୋତେ ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ, ମାନେ ସବୁ ରିଲ୍ସ ବଗେରା କରିବା ପାଇଁ ବହୁତ ହି ବଢ଼ିଆ ଲାଗେ, ମାନେ ଗୀତ ବୋଲିବା ପାଇଁ, ଡ୍ୟାନ୍ସ କରିବା ପାଇଁ। ଆମ ଘର ଲୋକ କେହି ବି କେଉଁଥିରେ ମାନେ ଅବଜେକ୍ସନ୍ କରନ୍ତିନି। ଘର ଲୋକମାନେ ମୋ ନିଜ ମମି, ମୋ ନିଜ ଭାଇ, ମୋ ନିଜ ବାବା, ଏମାନେ କେହି ବି ମୋତେ କୁହନ୍ତିନି, "ନାଇଁ, ତୁ କାହିଁ ଭିଡ଼ିଓ କରୁଛୁ, ତୁ କାହିଁ ରିଲ୍ସ କରୁଛୁ?" ଏମାନେ କେହି ବି ଅବଜେକ୍ସନ୍ କରନ୍ତିନି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। ଏଇ ହସ ଚେହେରା ପଛରେ ନା ବହୁତ ଦୁଃଖ ଲୁଚିକି ରହିଛି। ମାନେ ଲାଇଫ୍ରେ ସବୁ କଷ୍ଟ କଷ୍ଟ, କିନ୍ତୁ ମା ବାପାଙ୍କ ମାନେ ବାପା ମା ହେଉଛନ୍ତି, ସବୁ ଜିନିଷ ମିଳିବ, ବାକି ବାପା ମାଆଙ୍କ ଭଳିଆ ଜିନିଷ ଏଇ ପୃଥିବୀରେ, ସବୁ ଜିନିଷ ଆପଣମାନେ କିଣିପାରିବେ, ସବୁ ଜିନିଷ ନକଲି ଡୁପ୍ଲିକେଟ୍ ବି ମିଳିବ, କିନ୍ତୁ ବାପା ମାଆକୁ ଆପଣ କିଣିପାରିବେନି। ତ ଏମିତି ଗୋଟେ ଆମେ ବହୁତ ହସ ଖୁସିରେ ରହୁଥିଲୁ, କିନ୍ତୁ ଏମିତି ଗୋଟେ ଭଗବାନ କରିଦେଲେ, ଏମିତି ଏତେ ବଡ଼ ଦୁଃଖର ପାହାଡ଼ ଆମକୁ ଦେଇଦେଲେ ଯେ ଏବେ ବଞ୍ଚିବାଟା ବି ବହୁତ ମାନେ ଭଲ ବି ଲାଗୁନି। କାହିଁକି ଆମେ ବଞ୍ଚିଛୁ, କ'ଣ ମାନେ ଆମ ବାବାଙ୍କୁ ବି ଆମ ପାଖରୁ ନେଇଗଲା। ଆମ ବାବାଙ୍କୁ କିଛି ବି ହେଇନଥିଲା ବାବାଙ୍କର, ଆକ୍ସିଡେଣ୍ଟରେ ହିଁ ବାବା ଚାଲିଗଲେ। ଏଇଟା ବହୁତ ଦୁଃଖ। ଆଜିକୁ 10 ମାସ ହେଇଗଲାଣି, ଆଉ 2 ମାସ ପରେ ବାବାଙ୍କ ବର୍ଷିକିଆ। ଚାହୁଁ ଚାହୁଁ ଦିନ ବି କୁଆଡ଼େ ପଳାଉଛି, ଆମକୁ ଫିଲ୍ ହେଉନି ବାବା ନାହାନ୍ତି ବୋଲି। ବାବା ତ ରୁହନ୍ତିନି ଘରେ, ବାକି ଫିଲ୍ ହେଉନି ବାବା ନାହାନ୍ତି। ବାସ୍ ଗୋଟେ ଫୋନ୍ ଆସୁନି, ନହେଲେ ଲାଗୁଛି ସିଏ ଯେମିତି ଆମ ପାଖରେ ଅଛନ୍ତି ସବୁବେଳେ। ଛାଡ଼, ଲାଇଫ୍ରେ ଆମେ ଯେତିକି ଦିନ ବି ଆସିଛେ, ଭଲସେ ବଞ୍ଚିକି ଯିବା ଆଣ୍ଡ ଆମ କର୍ମ କରିକି ଯିବା। କାରଣ ଆମକୁ ଆମକୁ ଆମ କର୍ମଟା ଠିକ୍ରେ କରିବାକୁ ପଡ଼ିବ। କାରଣ ଆମ ବାପା ମା ତାଙ୍କ କର୍ମରେ କେବେ ହେଳା କରିନାହାନ୍ତି। ଆମକୁ ଖାଇବା, ପିଇବା, ପିନ୍ଧିବା, ନାଇବାରେ କେବେ, ମାନେ ମୋ ବାବା ନାହାନ୍ତି, କିନ୍ତୁ ମୋ ମମି ଦୁଇଟା ଯାଙ୍କର କାମ ସେ ଏକା ହିଁ ଲିଭଉଛି। ମାନେ ବାପା ମା ଦୁଇଟାଙ୍କ ସେ ହେଉଛି। ତାକୁ ବି ଦେଖିଲେ ବେଳେବେଳେ ବହୁତ କଷ୍ଟ ହୁଏ। ଆଣ୍ଡ କ'ଣ ଆଉ କରାଯାଇପାରିବ? ଜୀବନରେ ଯେତିକି ଦିନ ଆସିବ, ବଞ୍ଚିବାର ଥିବ, ଆମେ ବଞ୍ଚିକି ହିଁ ଏଇଠି କେହି ବି ରହିବେନି। ଏଇଟାକୁ ହିଁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଣ୍ଡ ବେଳେବେଳେ ସବୁ କଥା ଭାବି ଭାବି ଷ୍ଟ୍ରେସ୍ରେ ରହି ରହି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆଣ୍ଡ ମୁଁ ମୋର ଚେକଅପ୍ ପାଇଁ ବି ମାନେ ଯାଇଥିଲି ଏସ୍ ସି ବି ମେଡ଼ିକାଲକୁ। ଏବେ ମାନେ ଆଉ ଆଉ କିଛି ଦିନ ପରେ ଆଉ ଥରେ ବି ମୋର କିଛିଟା ଟେଷ୍ଟ ଅଛି ହେବାର, ସେଇଟା ବି ଯିବି। ଆଣ୍ଡ ଆଉ ଆଉ ଗୋଟେ କଥା ଜାଣିଛନ୍ତି? ଆମ କଲେଜରୁ କ୍ଲିନିକାଲ୍ ଡ୍ୟୁଟି ପଡ଼େ, ମାନେ ଆମର ଏସ୍ ସି ବି ମେଡ଼ିକାଲରେ ହିଁ। ଆପଣମାନଙ୍କୁ ନିହାତି ବ୍ଲଗ୍ର ଅପଡ଼େଟ୍ ମିଳିଯିବ ମୁଁ ଯିବି ଯେତେବେଳେ। ଆଣ୍ଡ ମୋ ସାଙ୍ଗମାନଙ୍କୁ ବି ଆପଣମାନଙ୍କୁ ଦେଖେଇଦେବି। ମୋ ସାଙ୍ଗମାନେ ତ ବହୁତ ସପୋର୍ଟିଭ୍। ଆପଣମାନଙ୍କୁ ନିହାତି ଦେଖେଇବି, ନିହାତି ତାଙ୍କୁ ମୋ ବ୍ଲଗ୍ରେ ଆଣିବି। ତ ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ମୁଁ ତ ଲଙ୍ଗ୍ ଭିଡ଼ିଓ କେବେ କରିନି, ତ ଏତିକି ହିଁ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିବ, ଯଦି ଆପଣମାନେ ଏମିତିକା ଲଙ୍ଗ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଟାଟା।